ଜୟ ଜଗନ୍ନାଥ, ସାଇନା ଓଡ଼ିଆ ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ କେନ୍ଦ୍ର ସରକାର ଯାହା ଇଣ୍ଟରିମ୍ ବଜେଟରେ ପ୍ରତିଶ୍ରୁତି ଦେଇଥିଲେ, ତାହା ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁତ ବଡ଼ ଘୋଷଣା। ଏଥିରେ ସମସ୍ତ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ଏ ସମସ୍ତେ ଏଠି ଉପକୃତ ହେବେ। ବର୍ତ୍ତମାନ ଦେଶରେ ପ୍ରାୟ 23 ହଜାର 23 ଲକ୍ଷ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ 3 ଲାକ୍ସ ଆଶାମାନ କର୍ମୀମାନେ ଏହି ଯୋଜନା ମାଧ୍ୟମରେ ଉପକୃତ ହେବେ। ଏ ଥିଲା ବହୁତ ଲାଟେଷ୍ଟ କଥା। ତ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପ୍ରାୟ 13 ଲକ୍ଷ ଅଙ୍ଗନବାଡ଼ି ୱାର୍କର ଏବଂ 10 ଲକ୍ଷ ହେଲ୍ପର, ତା ସହିତ ବର୍ତ୍ତମାନ ସୁଦ୍ଧା 9.8 ଲାଖ ଆଶା ଏବଂ ଏଥିରେ ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛନ୍ତି 10.3 ଲାକ୍ସ ଆଶା ଏବଂ ପ୍ରତ୍ୟେକ ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀ ସମସ୍ତେ ଏହି ଯୋଜନାରେ ଲାଭକୃତ ହେବେ, ଯାହାକୁ କେନ୍ଦ୍ର ସରକାର ବି ଘୋଷଣା କରିଛନ୍ତି। ଇଏ ହେଉଛି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ କମ୍ୟୁନିଟି ଭଲୁଣ୍ଟାରୀ ପ୍ରୋଗ୍ରାମ। ଏଥିରେ ସମସ୍ତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏଠି ଉପକୃତ ହୋଇପାରିବେ। ତା ସହିତ ଦେଖିବେ ଆପଣମାନେ ଯେ ଫେବୃଆରୀ ମାସ ସୁଦ୍ଧା ସମସ୍ତଙ୍କ ଏଠି ଆଧାର ଅପଡ଼େଟ୍ ହେବ ଏବଂ 1 ମାର୍ଚ୍ଚ ସୁଦ୍ଧା ସମସ୍ତେ ଏଠି ଏ ଆୟୁଷ୍ମାନ ଭାରତ ଏଠି କାର୍ଡ଼ ପାଇବେ ବୋଲି ଇଏ ହେଉଛି ହେଲ୍ଥ ସେକ୍ରେଟାରୀ ଅପୂର୍ବ ଚନ୍ଦ୍ରଙ୍କ ଘୋଷଣା। ଏଥିରେ ପ୍ରାୟ ଦେଶରେ ଆପଣ ନଜର ପକାଇବେ, ପ୍ରାୟ 26,901ଟି ହସ୍ପିଟାଲ ଏଠି ସାମିଲ ରହିଛି ଏଇ ଯୋଜନା ମାଧ୍ୟମରେ। ତା ଭିତରେ ପୁଣି 11,813ଟି ଏଠି ପ୍ରାଇଭେଟ୍ ମେଡ଼ିକାଲ ରହିଛି। ଇଏ ହେଉଛି ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିରେ ସମସ୍ତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏଠି ଉପକୃତ ହେବେ। ତା ସହିତ ମାର୍ଚ୍ଚ 1 ସୁଦ୍ଧା ସମସ୍ତଙ୍କୁ ହେଲ୍ଥ କାର୍ଡ଼ ମିଳିବ ଏବଂ ଏହି ମାଧ୍ୟମରେ ସମସ୍ତ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ନିଜର ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପାଇପାରିବେ। ଏଥିରେ ଆଶା ଓ ଅଙ୍ଗନବାଡ଼ିର କର୍ମୀଙ୍କ ଫ୍ୟାମିଲିମାନେ 5 ଲକ୍ଷରୁ ଏବଂ ମହିଳାମାନେ 10 ଲକ୍ଷ ଟଙ୍କାର ଆୟୁଷ୍ମାନ ଭାରତ ସୁବିଧା ସୁଯୋଗ ପାଇପାରିବେ। ଇଏ ଥିଲା ପ୍ରଧାନମନ୍ତ୍ରୀଙ୍କ ବହୁତ ବଡ଼ ଘୋଷଣା। ଆପଣମାନେ ମାର୍ଚ୍ଚ 1 ତାରିଖରୁ ଏହି କାର୍ଡ଼ ଆପଣମାନେ ପାଇବେ।